पछर संगे ऐड कर इंट्रोडक्शन पछर संगे कर परिबो देई परिबो हां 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 बाबा एते कॉर्पोर गोळा देते कोन हम इभार आज बर्थडे अछि हमर सिस्टम चलछि प्रिपरेशन ଏବଂ ଆମ ଘରର ଗୋଟିଏ ମାତ୍ର ଫଟୋଗ୍ରାଫର ଭିଡ଼ିଓ କରିଛନ୍ତି ବିନା ପଇସାରେ ତାକୁ 500 को चॉकलेट दे दी तो लांच मतलब मैं काम करेंगे तुम्हारा कलर अच्छी से कलर अच्छी से कर कौन देख रहा था पोस्ट मते ना मत क्रैश है जीवो देखो ये बहुत बड़ा हीरो है এটা কাকে দিবি দাতি তো কই দিবি कौन है आज खरा बड़ा स्पेशल होची हमेशा डाल कलर चिप्स छना हबो छान दो ଟିକେ कलर चिप्स छणा देखिलो सेठी जो सेठी काकर काकर देखिलो ले दियो मेरे मां अरे देलो केतो लाइबा नाही से पक्ष रोसे गोटे पिला करछि मोट आइडिया लो हां ଏବେ ଆମେ ଟିକେ ଫୁଟଣ ପକେଇବା ତାପରେ ଟିକେ ଜିରା ପକେଇବା ପଡୁ ଏ ବାସ୍ନା ହବ ଆଉ ଜିରା ଆଉ ଟିକେ ପକା ଭଜାର ପରିମାଣ ଦେଖ ଏକୁଟିଆ ରୋଷେଇ କରୁଛନ୍ତି बाड़ी अब ଗୋଟିଏ ଚାମଚ ଫୁଟଣ ସେଥିରେ ପକେଇବା ଗୋଟିଏ ଚାମଚ ଜିରା ତାପରେ ଆମେ ଏଥିରେ କଟା ପିଆଜ ଦେଇଦେବା ଜିରା ଲଙ୍କା ଟିକେ ଫୁଟି ଆସିଲା ପରେ ଆମେ କଟା ପିଆଜ ଦେଇଦେବା ଲଙ୍କା ଖୋଲା ବଳଦି ମତେ चलो ताकि ना तो हम पकड़ देला हाय गाइस हाय फ्रेंड्स चाय पी लो चाय फ्रेंड्स हमें नहीं सीखो अरे खोल दे फूल पकड़ हम कैमरा वाला पैसा के कैमरा रिकॉर्ड कर जा मी कहू ଏଇଟା ହଳଦୀ ଗୁଣ୍ଡ ଯୋଉଟା କି ହଳଦିଆ କଲର ये होती लंका गुंड सेटा के ब्लू कलर पुड़ी दो उनका ना ना वो प्रोफेशनल रोसैया ଆପଣଙ୍କର ବର୍ତ୍ତମାନ ସ୍ତ୍ରୀ ବନ୍ଧୁ ରୋଷେଇଟା ସେ କଲରା ଚିପ୍ସ ଛଣା ହେଉଛି ଟିକେ ଦେଖିଲେ କହି ମୋ ସ୍ତ୍ରୀ ଛାଣୁଛି କଲରା ଚିପ୍ସ यांका सांगा असेल खबर नाही पहिले कलर आहे ये होममेड सब मस्त स्पाइसेस ଲଙ୍କା ଗୁଣ୍ଡ ଦୁଇଟା ଜିରା ଗୁଣ୍ଡ केला टिके लंका गुंड की परिया पकेले पियाज टेस्ट ଭଲ आसे ପିଆଜରେ ଭଜା କିଛି ଜାରନ୍ତି ନାହିଁ ସେ ପାଇଁ ମୁଁ ଜାଣିଛି ଆବଶ୍ୟକ ପରିମାଣର ହଳଦୀ ଗୁଣ୍ଡ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବ ଏଠି ଆମର କଲରା ଚିପ୍ସ ଛାଣି ହେଇଗଲା ଲୁଣ ପକେଇ ଦେବ କି ଆମେ ଜାଣିଛୁ ତ ପଡେ ଆଉ ଟିକେ ପଚାର ରୋଷେଇ କ କେତେ ବର୍ଷ ହେଲାଣି ହୋଟେଲଟା କରୁଛନ୍ତି କଣ କେତେ ପ୍ଲେଟ୍ କଣ କେତେ ଯେତେ ଯୋଉ ଫୁଡ ବ୍ଲଗର ଅଛନ୍ତି ଯୋଉଠି କିଛି ପଚାରିବେ କେତେ ବର୍ଷ ପୁରୁଣା ସିଏ ଖାଲି କହିବେ 20-25 ବର୍ଷ ଜନ୍ମ ହେଇନଥାନ୍ତୁ ପଛରେ 20-25 କହିଦେବେ ବାପା ଆଦା ଚଟାଉଥିଲେ ଅଧୁନି ବାପା ଦରକାର ବହୁତ ପରମ୍ପରା ପୁଣି
ଗୋଟା କୋଉ ପରମ୍ପରା ବାପା ପ୍ରତିଷ୍ଠା ଅନୁଶାସନ ବାପା ଲିନୁ ମୁଁ ଗୋଟେ କୋଉ କଥାରେ ଯୁଦ୍ଧ ଯୁକ୍ତି ତର୍କ ଉପରେ ବାପା ଖାଇବା ଆରେ ଏଇ ଜନ୍ମ କେତେ 23 ପୁରୀ 25 ପୁରୀ 26 ଥାଳି ନାଇଁ ବା ମୁଁ ବା ଉଣ୍ଡର କିଛି ପାଇଲିନି। ମତେ ଲାଗୁଛି ଲୁଣଟା କାହିଁ ଟିକେ କମ୍ ଭଲ କମ୍ ଲୁଣ ଖାଇବା ଭଲ ନା ହଳଦୀ ପୁରା ଗଦା କରିଦି ନାଇଁ ଠିକ ଅଛି ସେ ପୋଡ଼ି ହବ ପୋଡ଼େଇ ଦେ ଦେଖନ୍ତୁ ଆମର କଲରା ଚିପ୍ସ ହଉଛି। ପୋଡ଼ି ଥାଉ ଏବେ କିଛି ପୋଡ଼ପୋଡ଼ିଆ କଲରା ଖାଇବା ପୁରା ତା ଆମେ ଏବେ ଭିଡ଼ିଓଟାକୁ ଏଇଠି ରଖିଦେଉଛୁ ଯେତେବେଳେ ଇଭିନିଂରେ ଆମର କେକ୍ କଟା ହେବ ସେଲିବ୍ରେସନ୍ ହେବ ସେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ବୁଲି ଯାଇଥିଲୁ ଆମେ ଖାଇବୁ ବୋଲି ଏବେ ତ ଆମର ଆଇଟମ୍ ପଳେଇ ଆସିଛି ଚାଲ ଆମେ ଖାଇବା ଚାଲ କଣ ଖାଉଛ? ଆଇଟମ୍ ଦେଖି ନିଅନ୍ତୁ ଟିକେ ପାଖରୁ। କଲରା ଚିପ୍ସ ପାମ୍ପଡ଼ କଦଳୀ ପତ୍ରରେ ଖିଆ ହଉଛି। ହବିଷ ଡାଲମାର ଓଉଟାକୁ ଲଙ୍କା ଜିରା ଗୁଣ୍ଡରେ ମଳେଇ ବାହାରେ ରୋଷେଇ ଚାଲିଛି କିନ୍ତୁ ଇଏ ଟିକେ ସାଲେପୁର ଯିବେ ବୋଲି ଟିକେ ଜଲ୍ଦି ଖାଇ ଦେଉଛନ୍ତି ଆଉ। କେକ୍ ଟାଣିଆ କେକ୍ ଆସିବ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ କାହା ପାଇଁ କେକ୍ ଆସୁଛି ଆଉ। ବ୍ରଏଲର ପାଇଁ କେକ୍ ଆସିବ ଚାଲ ଖାଉଛ ଆମର ଖାଇବା ଆମେ ଏବେ ବନ୍ଦ କରିଦିଅ ଏ ହାତରେ ଧର ନାହିଁ ଏଇଟା ଖାଇ